ମହିଳାଙ୍କ ରୋଜଗାରର ମାଧ୍ୟମ ହେଇଛି ସାନିଟାରୀ ନାପକିନ୍। ପ୍ୟାଡ୍ ବନେଇ କରି ହେଇପାରିଛନ୍ ସ୍ୱାବଲମ୍ବୀ। ଇହାଦେ ଅଲଗା ମହିଳାମାନଙ୍କୁ ଭିଲ ତାମିଲ ଦେଉଛେ ଦହନା କେନ୍ଦ୍ର। ନାପକିନ୍ ବନାବାର ସଙ୍ଗେ କମେଇ ପାରୁଛନ୍ ଦୁଇ ପଇସା। ଆସୁନ ବୌଦ୍ଧ ଦେଖମା ଏ ରିପୋର୍ଟ। ମହିଳାମାନେ ଇହାଦେ ଖାଲି ଘରୋଇ କାମ ନୁହେଁ, ସେ ପୁରୁଷମାନଙ୍କର ଲେଖେ ସେମାନେ ଭିଲ ଆକୁ ଆସୁଛନ୍ ରୋଜଗାର କରବାକେ। ବୌଦ୍ଧ ବ୍ଲକ ମନୁପାଲି ପଞ୍ଚାୟତର କନ୍ଦ୍ରିଆପଡ଼ା ଗାଁରେ 11 ଜଣ ମହିଳା ମା କନ୍ଧେନବୁଡ଼ି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଛନ୍। ଭିନ୍ ଭିନ୍ ଅନୁଷ୍ଠାନରୁ ତାଲିମ ନେଇକରି ଇହାଦେ ସାନିଟାରୀ ନାପକିନ୍ ବନଉଛନ୍। ଗାଁରେ ଥିବାର ପୁରୁଣା ସ୍କୁଲ କୋଠାକେ ମରାମତି କରି ତାଲିମ କେନ୍ଦ୍ର କରାଯାଇଛେ, ଯାହାର ନାଁ ଦିଆଯାଇଛେ ଦହନା। ସବୁଦିନୀ କେନ୍ଦ୍ରକେ ଆସି ମେସିନ୍ ମାଧ୍ୟମଟି ନାପକିନ୍ ବନାବାର ସାଙ୍ଗେ ପେକିଂ କରୁଛନ୍। ମହିଳାମାନେ ଇ ନାପକିନ୍ ବନାବା ସାଙ୍ଗେ ଦୁଇ ପଇସା କମେଇ ପାରୁଛନ୍। ତାକୁ ଟ୍ରେନିଂ ଦିଆହେଲା, ଟ୍ରେନିଂ ଦିଆ ସରିଲା ପରେ ମେସିନ୍ ଆସିଲା। ମେସିନ୍ ଆସିଲା ପରେ ମାଆମାନେ ପ୍ରଡ଼କ୍ଟ ଉତ୍ପାଦନ କରୁଛନ୍, ବନଉଛନ୍, ସାନିଟାରୀ ନାପକିନ୍ ପ୍ୟାଡ଼ ତିଆରି ବନଉଛନ୍। ଇଟା ହେବା ଦ୍ୱାରା ମାଆମାନେ ସ୍ୱାବଲମ୍ବୀ କରବାର୍ ଲାଗି, ସେମାନେ ଦୁଇ ପଇସା ରୋଜଗାର କରବାର୍ ଲାଗି ଆଶା ରଖିଛନ୍। ଆମର ପଞ୍ଚାୟତ ତରଫରୁ ସମସ୍ତଙ୍କୁ ସ୍ୱାଗତ ଦିଆଗଲା ଯେ ସମସ୍ତଙ୍କ ନୁ ଆମକୁ ବାଛିଲେ, ଆମକୁ ଦେଲେ। ସ୍କୁଲ ଉଠି ଯାଇଥିଲା ଯେ ସେ ସ୍କୁଲରେ ତୁମେ ସାନିଟାରୀ ତିଆରି କର ବୋଇଲେ ଗୋଟେ ଗହନା ମେସିନ୍ ଆଣିଦେଲେ। ଆସିଡ଼ିଓ ତରଫରୁ ଆମକୁ ସେ ଗହନା ମେସିନ୍ ଦିଆଗଲା, ଆମେ ସମସ୍ତେ ମେସିନ୍ ତିଆରି କରୁଛୁ। ମହିଳାମାନଙ୍କର ସୁରକ୍ଷିତ ଋତୁସ୍ରାବ ସମୟରେ ଇ ସାନିଟାରୀ ନାପକିନ୍ ବେଶ ସହାୟକ ହେଇପାରିଛେ। ଗଲା କରୋନା ମହାମାରୀ ସମୟରେ ଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଭଲ କାମ କରି ଜହ ଜୁନାଶୁନା ହେଇଥିଲା। ବୌଦ୍ଧ ଜିଲ୍ଲାର ଗୋଟେ ମାତ୍ର ଇ ସାନିଟାରୀ ନାପକିନ୍ କେନ୍ଦ୍ର ରହିଛେ, ଯେନ ମହିଳାମାନଙ୍କ ରୋଜଗାରର ମାଧ୍ୟମ ହେଇଛେ। ନିଜର ପଞ୍ଚାୟତ ନେ ଏନ୍ତା ନାପକିନ୍ କେନ୍ଦ୍ର ହେଇଥିବାନୁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରୁଥିବାନୁ ଜଣେ ମହିଳା ସରପଞ୍ଚ ହିସାବେ ବେଶ ଖୁସି ଥିବାର କହିଛନ୍ ସ୍ଥାନୀୟ ସରପଞ୍ଚ। ସିଆଡ଼େ ତିଆରୁଛନ୍ ଚାରି ଜଣ, ଇଆଡ଼େ ଫେନେ ସିଲାଉଛନ୍ ଦୁଇ ଜଣ, ତାହାକୁ ଯତ୍ନରେ ଆଣିକିରି ଫେନି ଅଲଗା ଘରେ ରଖି ତାହାକୁ କେମିତିକିରି ଆମେ ମାର୍କେଟିଂ କରିକିରି ଦୁଇ ପଇସା ରୋଜଗାର କଲେ ଆମର ଛୁଆ ପିଲାକୁ ପୋଷିକିନା ଆମେ ବଞ୍ଚାମୁ ବୋଲି ସେ ଚେଷ୍ଟାରେ ଉସତରେ ପୁରା ତିଆରି କରିକିନା ଆମେ ଖୁସିରେ ଯାଉଛୁ। କନ୍ଧ୍ରିଆପଡ଼ା ମା ମାନେ 11 ଜଣ ମା ଏସ୍ଏଚ୍ଜି ଗ୍ରୁପ୍ କରିକିରି କନ୍ଧେନବୁଡ଼ି ଏସ୍ଏଚ୍ଜି ଗ୍ରୁପ୍ ସେମାନେ କୁହାହେଲା ଯେ ଆମକୁ ଘର ଦରକାର, ଆମେ କିଛି କାମ କର୍ମୁ, ଆଉ ତାର୍ପରେ କାମ କର୍ମୁ ବୋଲି କହିଲେ। ଯେତେବେଳେ ମୁଇଁ କନ୍ଧ୍ରିଆପଡ଼ା ସ୍କୁଲ୍ ପଢ଼ି ରହିଥିଲା ଯେ ମୁଇଁ କନ୍ଧ୍ରିଆପଡ଼ା ସ୍କୁଲ୍କେ ହିଁ ମରାମିତ କରିକିରି ଏସ୍ଏଚ୍ଜି ମାଆମାନଙ୍କୁ ଦିଆହେଇଛି। ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବାର ସଙ୍ଗେ ଅଲଗା ମହିଳାମାନଙ୍କର ଲାଗି ଉଦାହରଣ ହେଇଛନ୍। ବୌଦ୍ଧର କ୍ୟାମେରା ପର୍ସନ୍ ଦେବୀ ପ୍ରସାଦଙ୍କ ସଙ୍ଗେ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।